ଓଡ଼ିଶା ରେଡ଼କ୍ରସ ସହାୟତାରେ ସାମାଜିକ ସଂଗଠନ ପାନ୍ଥନ ଟ୍ରଷ୍ଟ ପକ୍ଷରୁ ଡାକ୍ତରୀ ପାଠ୍ୟକ୍ରମ ପ୍ରଦାନକାରୀ ସଂସ୍ଥା ଗ୍ଲୋବାଲ ଫୋକସର ମିଳିତ ଉଦ୍ୟମରେ ଏକ ମେଗା ରକ୍ତଦାନ ଶିବିର ସ୍ଥାନୀୟ ରୋଟାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରେଡ଼କ୍ରସର ସମ୍ପାଦକ ସିଟିଏମ୍ ସୁଗୁଣା, ସାମାଜିକ କର୍ମୀ ସକିଲୁର ରହମନ, ଅବଦୁଲ ସଲାମ ଓ ବରିଷ୍ଠ ଆଇନଜୀବୀ ନଟବର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏଥିରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପାନ୍ଥନ ଟ୍ରଷ୍ଟ ମୁଖ୍ୟ ଅସଫର ଅଲମ ଓ ଗ୍ଲୋବାଲ ଫୋକସର ଏମ୍ଡି ଅବଦୁଲ ଜାହିର ପ୍ରମୁଖ ସହଯୋଗ କରିଥିଲେ। ଜାମା ମସଜିଦର ପ୍ରେସିଡେଣ୍ଟ ଆଉ ଇଏ ଜାହିର ହେଉଛି ମୋର ସାନ ଭାଇ ଭଳିଆ, ଆଉ ବହୁତ ସିନ୍ସିୟର। ସେ କୌଣସି କାମ କଲା ବେଳକୁ ସେ ଏତେ ସିନ୍ସିୟର ଅନେଷ୍ଟଲି କାମ କରେ। ଇଜ୍ ଅଲସୋ ଇନଭଲ୍ଭ ଇନ୍ ଏବେ ଯେଉଁ ପାଣି ପିଇବା ତା ଅଫିସ ସାମ୍ନାରେ ସାହିତ୍ୟନଗରରେ ପ୍ରୋଗ୍ରାମ କରିଥିଲା ଆଣ୍ଡ ସମସ୍ତେ ପ୍ରୋଗ୍ରାମ କରନ୍ତି, ଆରମ୍ଭ କରନ୍ତି, କିଏ 5-7 ଦିନ 10 ଦିନ ହୁଏ ନ୍ୟାଚୁରାଲି ଇଏ, ବଟ୍ ଫର୍ ଏ ଲଙ୍ଗ୍ ଟାଇମ୍ କନ୍ସିଷ୍ଟେଣ୍ଟଲି ଫ୍ରମ୍ ଦ ଡେ ୱାନ୍ ସେ ଯେମିତି ବର୍ତ୍ତମାନ ମୁଁ ଅନରେରୀ ସେକ୍ରେଟେରୀ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିରେ ଅଛି, ଷ୍ଟେଟ୍ ବ୍ରାଞ୍ଚରେ। ଆଉ ଆମେ ଆଜି ଆସନ୍ତାକାଲି ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ ମେ 8 ବିଙ୍ଗ୍ ଦ ୱାର୍ଲଡ ରେଡ଼କ୍ରସ୍ ଆଣ୍ଡ ରେଡ଼କ୍ରସ୍ ଡେ। ସେ ଅବସରରେ ଆମେ ବହୁତ ପ୍ଲାନ୍ କରି ଆସୁଛୁ, କେତେବେଳେ ଲୋକମାନଙ୍କ ପାଇଁ ଆମେ ହାଇଜିନ୍ କିଟ୍ ଓ ଅନ୍ୟ ଅନ୍ୟ ଜିନିଷ ଆମେ ବାଣ୍ଟିକି ଆସୁଛେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟେ କାମ ଆମର ଦରକାର ଅଛି କି ବ୍ଲଡ଼ ଡୋନେସନ୍। ବ୍ଲଡ଼ର ଅଭାବରେ ବହୁତ ଲୋକ ବହୁତ କଷ୍ଟ ଦେଇଥିଲେ, ଏସ୍ପେସିଆଲି ଡ୍ୟୁରିଂ କୋଭିଡ଼। ଆମେ ଜାଣିଛୁ କେତେ ଲୋକ ଆମ ପାଖକୁ ଆସିଲେ ରିକ୍ୱେଷ୍ଟ କଲେ ବ୍ଲଡ଼ ପାଇଁ, ଆମେ ଯେତିକି ପାରିଲୁ ସେତିକି ଆମେ ନିଶ୍ଚୟ ଆମେ ହେଲ୍ପ କରୁଛୁ। କିନ୍ତୁ ଆଗକୁ ବି ଆମେ ଚାହୁଁଛୁ ଆଉ କିଛି ଆମର ବ୍ଲଡ଼ ଡୋନେସନ୍ଟାକୁ ଆମେ ବଢ଼େଇବା, କାରଣ ବହୁତ ଲୋକ ବ୍ଲଡ଼ ପାଇଁ ବହୁତ ହଇରାଣ ହେଉଛନ୍ତି, ଯାହାଟାକି ମୋ ଜୀବନ ବି ଚାଲିଯାଉଛି ବ୍ଲଡ଼ ପାଇଁ। ତ ମୁଁ ଖୁସି ଅନୁଭବ କରୁଛି ବ୍ଲଡ଼ ଦେଇକି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।